ବର୍ଷା ହେଲା ବେଳକୁ ଆମ ଗାଁ ଲୋକମାନେ ନଦୀରୁ ଏମିତି ବଡ ବଡ କଙ୍କଡା କେମିତି ଧରୁଛନ୍ତି ଆସନ୍ତୁ କହୁଛି। ଆଜି 4ଟା ବେଳେ ଆମ ଗାଁରେ ଏତେ ଜୋରସେ ବର୍ଷା ହେଲା ଯେ ଘରୁ ବାହାରିବା ପୁରାପୁରି ମୁସ୍କିଲ ହେଇଯାଇଥିଲା। କିନ୍ତୁ ଯେତେବେଳେ ବର୍ଷା କମିଲା ମୁଁ ଭାବିଲି ଯାଉଛି ଟିକେ ବାହାରେ ବୁଲି ଆସେ। ଆଉ ଗାଡି କାଢି କିଛି ଦୂର ବୁଲିବା ପାଇଁ ଆସିଛି କି ନାହିଁ ରାସ୍ତାରେ ଯାଉଥିବା ବେଳେ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଏଇ ବର୍ଷାକୁ ଆଖି ସାମ୍ନାରେ ରଖି ମୁଁ ଗୋଟେ ଗଛ ତଳେ କିଛି ସମୟ ଅପେକ୍ଷା କରିବାକୁ ଲାଗିଲି। ଆଉ ମୁଁ ଯେତେବେଳେ ଏଠି କିଛି ସମୟ ୱେଟ୍ କରିଥିଲି ସେତିକି ବେଳେ ଗୋଟେ ଲୋକଟି ନଦୀରୁ ଗୋଟେ ବହୁତ ବଡ କଙ୍କଡାଟିଏ ଧରି ଆଣିଲା। କହିବାକୁ ଗଲେ ଏହି ଗୋଟିଏ କଙ୍କଡାଟିର ଓଜନ ପ୍ରାୟ ଅଧ କିଲୋ ଥିଲା। ଆଉ ମୁଁ ଯେତେବେଳେ ସେଇ ଲୋକଟିକୁ ପଚାରି ବୁଝିଲି ଭାଇ ଏତେ ବଡ କଙ୍କଡାଟିକୁ ତମେ କେମିତି ଧରିଲ, ତ ସେ କହିଲେ ବର୍ଷା ହେବା ଦ୍ୱାରା ନଦୀରେ ବହୁତ ପାଣି ହେଇଯାଇଥିଲା ଆଉ ସେଥିଲାଗି ଏହି କଙ୍କଡାଟି ବିଲ ଉପରକୁ ଉଠି ଆସିଥିଲା। ତ ମୁଁ ଯେମିତି ଦେଖିବାକୁ ପାଇଲି ସାଙ୍ଗେ ସାଙ୍ଗେ ଧରିକି ନେଇ ଆସିଲି। ଆଉ ଆପଣ ମାନେ ବିଶ୍ୱାସ କରିବେନି ମୁଁ ଏତେ ବଡ କଙ୍କଡା କେବେ ବି ଦେଖିନଥିଲି। ତ ଏପଟେ ଭାଇଙ୍କ ସହିତ କଥା ହେଉଥିବା ବେଳେ ମୁଁ ଦେଖିବାକୁ ପାଇଲି ଯେ ବର୍ଷା ପୁରାପୁରି ଛାଡି ଯାଇଥିଲା। ଆଉ ବର୍ଷା ଛାଡିଛି କି ନାହିଁ ଏତେ ଗୁଡାଏ ମଇଁଷି କେଉଁଠି ଥିଲେ ରୋଡ ଉପରକୁ ଦଳ ଦଳ ହେଇ ଦୌଡି ଚାଲି ଆସିଲେ। ତ ଗାଇସ୍ ମୁଁ ଆଜି କେବେ ବି ଆଶା କରିନଥିଲି ଏଭଳି ବର୍ଷା ପାଗରେ ମତେ ଆଜି ଦୁଇଟା ଅଜବ ଜିନିଷ ଦେଖିବାକୁ ମିଳିବ। ଆଉ ଏଭଳି ଦୃଶ୍ୟର ମଜା ଉଠେଇ ସାରିବା ପରେ ମୁଁ ଟିକେ ବାହାରି ଚାଲିଗଲି ଚାନ୍ଦବାଲି, କାହିଁକି ନା ଆଜି ଯେହେତୁ ବର୍ଷା ହେଉଥିଲା ସେଥିଲାଗି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ଆଉ ଆଜିର ବର୍ଷା ପାଗରେ ବାହାରେ ବୁଲି ମତେ ତ ଭାରି ମଜା ଆସିଲା। ଆପଣ ମାନେ ବି ବର୍ଷା ପାଗରେ ମସ୍ତି କରିଛନ୍ତି କି ନାହିଁ ଆମକୁ ଟିକେ ଜଣେଇବେ ତି। ଆଉ ଆଜିର ଭ୍ଲଗଟି ଯଦି ଆପଣ ମାନଙ୍କୁ ଭଲ ଲାଗିଥିବ ସପୋର୍ଟ ଟିକେ ନିହାତି କରିବେ। ତ ଆଜିକା ପାଇଁ ଏତିକ, ରହିଲି ଜୟ ଜଗନ୍ନାଥ।